ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଧରା ପଡ଼ିଛି ସରକାରଙ୍କର ମିଛ, କରୋନା ସବୁକୁ ନେଇ କ'ଣ କରୁଥିଲେ, ଆସନ୍ତୁ ଆମେ ଭିଡ଼ିଓ ଭିତରକୁ ଯିବା ଆଉ ଡିଟେଲ୍ସ ଜାଣିବା। କରୋନାର ଯେଉଁଟା ଦ୍ୱିତୀୟ ଲହରୀ ଆମେ କହିପାରିବା, ତ ଏତେ ଭୟଙ୍କର ହୋଇଛି ଯେ ଯାହାକୁ କଣ୍ଟ୍ରୋଲ କରିବା ସରକାରଙ୍କ ପକ୍ଷରେ ଗୋଟେ ଚ୍ୟାଲେଞ୍ଜ ହୋଇପଡ଼ିଛି ଆଜିକା ଦିନରେ। ଆମେ ଯେଉଁ ଗତ 7 ଦିନ କଥା କହିବା, ତ କରୋନା ସଂକ୍ରମଣଙ୍କ ସଂଖ୍ୟା 3 ଲକ୍ଷରୁ ଉର୍ଦ୍ଧ୍ୱ ହୋଇଯାଇଛି, ଯେଉଁଠି ମୃତ୍ୟୁ ସଂଖ୍ୟା ଆମେ କହିପାରିବା ସେଇଟା ମଧ୍ୟ 4000 ପାଖାପାଖି ଧରି ନେଇଛନ୍ତି। ଟୋଟାଲ ସଂଖ୍ୟା ଦେଖିବାକୁ ଗଲେ ଏବେ ଭାରତରେ ଏବେ 28 ଲକ୍ଷରୁ ଉର୍ଦ୍ଧ୍ୱ ସକ୍ରିୟ ସଂକ୍ରମିତ ଚିକିତ୍ସା ହେଉଥିଲା ବେଳେ, ସରକାରୀ ତଥ୍ୟ ଥିଲାବେଳେ ଏବେ ସରକାରଙ୍କ ପାଖରେ ସଂକ୍ରମିତ ଏବଂ ସଂକ୍ରମଣରେ ହୋଇଥିବା ମୃତ୍ୟୁ ତଥ୍ୟକୁ ଲୁଚାଉଥିବା ଅଭିଯୋଗ ହୋଇଛି। କାହିଁକି ନା ଆପଣମାନେ ଜାଣିଥିବେ, ଦିଲ୍ଲୀରେ ଯେଉଁ ଶ୍ମଶାନ ଗୁଡ଼ିକରେ ପ୍ରତିଦିନ ଶହ ଶହ ଶବ ଦାହ କରାଯାଉଥିଲା ବେଳେ, ଗତ ସପ୍ତାହରେ ଦିଲ୍ଲୀରେ ଶ୍ମଶାନରେ କରାଯାଇଥିବା ଶବ ଦାହ ଏବଂ ସରକାରୀ ତଥ୍ୟରେ କରୋନାର ମୃତ୍ୟୁବରଣ କରିଥିବା ହଜାରରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କର ତଥ୍ୟ ସରକାରୀ ରେକର୍ଡ଼ରେ ନ ମିଳିବା ଘଟଣା ଅଧିକ ସନ୍ଦେହ ଘେରକୁ ଟାଣି ଆଣିଛି। ତେବେ ଯେଉଁ ଦିଲ୍ଲୀ ମ୍ୟୁନିସିପାଲିଟି କର୍ପୋରେସନ ପକ୍ଷରୁ 26 ଶ୍ମଶାନରେ କରୋନା ସଂକ୍ରମିତଙ୍କ ଶବଦାହ କରାଯାଉଥିଲା ବେଳେ, ଗତ ଏପ୍ରିଲରୁ 18 ରୁ 24 ତାରିଖ ମଧ୍ୟରେ 3096 କରୋନା ସଂକ୍ରମିତ ଶବଦାହ କରାଯାଇଥିଲା। ଏହି ସମୟରେ ଦିଲ୍ଲୀ ସରକାରଙ୍କ ପକ୍ଷରୁ ଦିଆଯାଇଥିବା ତଥ୍ୟ ଅନୁଯାୟୀ 1938 ଜଣଙ୍କର କରୋନାରେ ମୃତ୍ୟୁ ହୋଇଥିବା କୁହାଯାଇଛି। ତେବେ ଅନ୍ୟ ଯେଉଁ 1158 ଜଣ ରହିଲେ ସଂକ୍ରମିତଙ୍କ ମୃତ୍ୟୁ, ସରକାରଙ୍କ ତଥ୍ୟରୁ ହଜିଥିବା ନିହାତି ଗୋଟେ ପ୍ରଶ୍ନବାଚୀ ସରକାରଙ୍କୁ ସୃଷ୍ଟି କରୁଛି। ତେବେ ଯେଉଁ ଦିଲ୍ଲୀ ମ୍ୟୁନିସିପାଲିଟି କର୍ପୋରେସନ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ, ଯେଉଁମାନଙ୍କୁ ଆମ୍ବୁଲାନ୍ସ ଯୋଗେ ମେଡ଼ିକାଲରୁ ଅଣାଯାଉଛି ସେମାନଙ୍କୁ କେବଳ କରୋନା ମୃତ୍ୟୁ ତାଲିକାରେ ପଞ୍ଜୀକୃତ ହେଉଛନ୍ତି, ଏହି କାରଣରୁ ତଥ୍ୟ ମିଶୁନାହିଁ। ତେବେ ଏକ ଶ୍ମଶାନରେ ଅଧିକାରୀଙ୍କ କହିବା ମୁତାବକ ଯେଉଁମାନଙ୍କର ଘରେ କରୋନାର ମୃତ୍ୟୁ ହେଉଛି ସେମାନେ କରୋନାରେ ମୃତ୍ୟୁ ବୋଲି ଗଣନା କରାଯାଉନାହିଁ। ଆହୁରି ମଧ୍ୟ କହିବା ମୁତାବକ ବହୁତ ଲୋକଙ୍କର ଶବ ମେଡ଼ିକାଲ ଓ ଘରୁ ଅଣାଯାଉଛି, ସେମାନଙ୍କର ମୃତ୍ୟୁ ଅକ୍ସିଜେନ୍ ଅଭାବରୁ ହୋଇଥିବା ରିପୋର୍ଟରେ ଉଲ୍ଲେଖ କରାଯାଇଛି। ଏହି ପରିସ୍ଥଳେ ମେଡ଼ିକାଲରୁ ଆସୁଥିବା ବ୍ୟକ୍ତିଙ୍କର ମୃତ୍ୟୁ କରୋନାରେ ହୋଇଥିବା ରିପୋର୍ଟରେ ଉଲ୍ଲେଖ ଥିଲା ବେଳେ, ଯେଉଁମାନେ ଘରୁ ଆସୁଛନ୍ତି ସେମାନଙ୍କର ସ୍ୱାଭାବିକ ମୃତ୍ୟୁ ବୋଲି ଗଣନା କାହିଁକି ହେଉଛି, ଏହା ପ୍ରଶ୍ନବାଚୀ ଉଠିଛି। ବର୍ତ୍ତମାନ ଆମେ ଦିଲ୍ଲୀ କଥା କହିପାରିବା। ଦିଲ୍ଲୀର ବିଭିନ୍ନ ମେଡ଼ିକାଲମାନଙ୍କରେ ଚିକିତ୍ସିତ ହେବା ପାଇଁ ସଂକ୍ରମିତମାନଙ୍କୁ ମେଡ଼ିକାଲରେ ବେଡ୍ ମିଳୁନଥିବା ସମୟରେ କିଛି ମେଡ଼ିକାଲରେ ଅକ୍ସିଜେନ୍ ଅଭାବରୁ ବେଡ୍ ସଂଖ୍ୟା ମଧ୍ୟ କମାଇ ଦିଆଯାଇଛି। ଲୋକମାନେ ଅନ୍ୟ କିଛି ଉପାୟ ନ ପାଇ ଘରେ ଡାକ୍ତରମାନଙ୍କ ସହିତ ଟେଲି ପରାମର୍ଶରେ ଚିକିତ୍ସିତ ହେଉଥିଲା ବେଳେ ଅନେକ ଲୋକ ଘରେ ରହି ବିନା ଚିକିତ୍ସାରେ ମଧ୍ୟ ମୃତ୍ୟୁବରଣ କରୁଛନ୍ତି। ଏହିପରି ସ୍ଥଳେ ଆମେ କହିପାରିବା ସରକାରଙ୍କ ପକ୍ଷରୁ କରୋନାରେ ମୃତ୍ୟୁ ସଂଖ୍ୟାକୁ ଜାଣିଶୁଣି ଲୁଚାଯାଉଛି ବୋଲି ଚର୍ଚ୍ଚା ହେଉଛି। ଆହୁରି ମଧ୍ୟ କିଛି ଜାତୀୟ ଗଣମାଧ୍ୟମ ସଂସ୍ଥା ପକ୍ଷରୁ କରାଯାଇଥିବା ବିଭିନ୍ନ ଶ୍ମଶାନରେ ଉପସ୍ଥିତ ଥିବା ବ୍ୟକ୍ତିଙ୍କର ମତାମତ ଅନୁଯାୟୀ, ସେମାନଙ୍କର ଯେଉଁ ପ୍ରିୟଜନ ରହିଛନ୍ତି କୌଣସି ମେଡ଼ିକାଲରେ ଆଡ଼ମିସନ୍ ତାଙ୍କୁ ମିଳୁନଥିଲା, ଯଦି ବି ମିଳୁଥିଲା ବହୁତ କଷ୍ଟରେ ସେମାନଙ୍କୁ ଚିକିତ୍ସା କରିବାକୁ କେହି ବି ଆସୁନଥିଲେ, ପୁଣି ଅକ୍ସିଜେନ୍ ଅଭାବରେ ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ମଧ୍ୟ ସେମାନେ କରିଛନ୍ତି। ଏହାପରେ ସେ ଯେତେବେଳେ ଶବଦାହ ପାଇଁ ଶ୍ମଶାନକୁ ଯାଉଥିଲେ ସେଠାରେ ତାଙ୍କୁ 4-6 ଘଣ୍ଟା ଅପେକ୍ଷା କରିବାକୁ ପଡ଼ୁଥିଲା। ତେବେ ଦିଲ୍ଲୀର ଶ୍ମଶାନରେ ଦୈନିକ ଶବଦାହ କଥା କହିପାରିବା ଆମେ, ତାଙ୍କର ଯାହା କ୍ଷମତା ରହିଛି 20-30 ଥିଲା ବେଳେ ସେଠାରେ ଦୈନିକ 60-70 ଶବଦାହ କରାଯାଉଥିଲା। ତେବେ ଏଇଠି ଆମେ କହିପାରିବା ସରକାରଙ୍କ ପକ୍ଷରୁ ପ୍ରଥମେ ସଂକ୍ରମଣକୁ କାବୁ କରିବା ଲାଗି କିଛି ପଦକ୍ଷେପ ନ ନେବା ଏବଂ ସଂକ୍ରମଣ ବଢ଼ିବାରୁ ସ୍ଥାୟୀ ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଥିଲା ବେଳେ, ଏବେ କରୋନାର ମୃତ ବ୍ୟକ୍ତିଙ୍କର ସଂଖ୍ୟା ଲୁଚାଇବା ସରକାରଙ୍କର କରୋନା ମୁକାବିଲାକୁ ପଦାରେ ପକାଇଛି ବୋଲି ନିଶ୍ଚିତ ଭାବରେ ଆମେ କହିପାରିବା। ତେଣୁ ଏସବୁ ପାଇଁ ସରକାର ନିଶ୍ଚିତ ଭାବରେ ଷ୍ଟ୍ରିକ୍ଟ ହେବା ଦରକାର। କାରଣ ସରକାର, ମୁଁ ଏଇଠି ଗୋଟେ କଥା କହିବି, ସରକାର ଯଦି ଷ୍ଟ୍ରିକ୍ଟ ହେବ ନିଶ୍ଚିତ ଭାବରେ ମାନେ ଲୋକ ନିହାତି ତାଙ୍କର ନିୟମକୁ